कोला कोला भाई कोला कोला भाई कोला भाई कोला ଏବଂ ମୋ ସାଙ୍ଗ ମୋ ପାଇଁ ଆଣିଛି ଅମୁଲ କୁଲ ପୁରା କେଶର ପିସ୍ତା ଜିତିଆ ଖୁସିରେ ଯେହେତୁ ଆମେ ଜିତିଛୁ ଯେହେତୁ ବିଶ୍ୱ ହାରିଲା ଆଉ ତା ସାଙ୍ଗ ଜିତିଲା ତା ସାଙ୍ଗ ପାଇଁ ଦେଇଛି ଆଉ ବାବୁନି ପିଉଛି କୋଲ୍ଡ ଆଜି ବର୍ଷା ପାଗରେ ଆମର ପଖାଳ ଦିବସରେ ପୁରା ସ୍ପେଶାଲ ଭୋଜିଟା ହଉଛି କିନ୍ତୁ ପଖାଳ ହଉନି କିନ୍ତୁ ବାବୁନି ଏତେ କଣ୍ଟ୍ରାକ୍ଟ କାମ କରି ଦେଲାନି ଆଉ ବିଜୁ ଭାଇ ଆମର ଗୋଟେ କାମ ପାଇକି ଭୋଜି ଦେଲେ ସେଟା ଖୁସି ଲାଗୁଛି ନା କଣ ଏତେ କାମ ପାଇକି ସେ ଦେଲାନି ଭାଇ କିନ୍ତୁ ଗୋଟେ କାମ ପାଇକି ଦେଲେ ଯେହେତୁ ପାଗଟା ଅଲଗା ପ୍ରକାର ଦେଇଛି ତ ଆଜି ଟିକେ ଇଚ୍ଛା ହେଲା ମୋର ଅଲରେଡି ଚାଲିଛି ହେଲେ ଫିର୍ ମୁଁ ଏଇଠି ଘରେ ଭାଇ ତୁ ତ ଛାଡ ତ ବାହା ହେଇକି ଛୁଆ ହେଇଗଲା ତୁ କିଛି ଦେଇନୁ ତୁ କହ ନା ଏବେ ଆମର ଚନ୍ଦନ କଷା ଚାଲିଛି କଣ କଣ ଆଇଟମ ଚାଲିଛି ଏଠି ଭାତ ଚିକେନ ଆଣ୍ଡ ସାଲାଡ ଚିକେନ ପୁରା ଏବେ ରେଡି ହେଇଗଲାଣି ଓ ବାସ୍ନା ପୁରା ଅଲଗା ପ୍ରକାର ଆମେ ତ ନିରାମିଷ ଛାଡ଼ ଆମକୁ ପନିର ହବ ପନିର ଥାଳି ଏପଟେ ଭାତ ବି ରେଡି ଆଉ ପାଗ ତ ଦେଖୁଛୁ ପୁରା ଯୋଉଭଳିଆ ହେଇଛି ଓହୋ ପୁରା କୋହଲା ପାଗ ମାନେ ବାହାରକୁ ବାହାରିବ ମାନେ ପୁରା ସୁଲସୁଲିଆ ଥଣ୍ଡା ଭାବିଥିଲୁ ଆଜି ପଖାଳ କରିବୁ ବୋଲି କିନ୍ତୁ ଏଇଭଳିଆ ଦିଗରେ ଏଇଭଳିଆ ଦିଗ କହୁଛି ଏଇଭଳିଆ ପାଗରେ ଆଉ ପଖାଳ ହେଇପାରିବନି ତଣ୍ଟି ଆଉ ଫିଟିବନି ତୁ ଏ ଦେଖା ହଉଛି କିନ୍ତୁ ଗୋଟେ ମଣିଷ ଭଳିଆରେ ତୁ ଠିକ ଅଛି ଚାଲ ଖାଇବା ପିଇବା ରେଡି ହଉ ତାପରେ କେମିତି କଣ ଟେଷ୍ଟ ହେଇଛି ଆପଣଙ୍କୁ ଚେକ୍ କରି କୁହାହବ ଆଉ କାଗଜ ଉପରେ ଥୋଇଦିଅ ଜିତୁ ଆସିକି ପହଞ୍ଚିଲେ ଏବେ ଆମ ଗମନରେ ତଳେ ଥୋଇଦିଅ ଆରେ ଯୋଉ ତଳେ ଥୋଇଛି କଣ ଗାଳିବା ପାଇଁ ପ୍ଲେଟ ତଳେ କାଗଜ ଥୋଇ ପ୍ଲେଟ ତଳେ କାଗଜ ଥୋଇ ପ୍ଲେଟ ତଳେ ଉପରେ ଏବେ ଚିକେନ ପୁରା ଆମର ଖାଲି ଗରମ ମସଲା ଧନିଆ ପତ୍ର ପଡ଼ିଲେ ବାହାରିବ କଣ କହିଲୁ ସୁନିଲ ଫୋନ ଉଠୁ କାହିଁ ଶୋଇପଡୁଛି କି ପାଖରେ ଅଫିସରେ ଆସିନଥିବ ଧନିଆ ପତ୍ର କାଟିନ କି ପକେଇ ଦେଇଛ ତ ଆଉ ଏତେ ତ ବଳିଲା ହଁ ହଁ ଘୋଡ଼େଇ ଦିଅ ପକେଇବି ନା ଗୋଳେଇବି ନା ନା ବନ୍ଦ କରିଦିଅ ବନ୍ଦ କରି ଘୋଡ଼େଇ ଦିଅ ଚନ୍ଦନ ଏବେ ଭାତ ଗାଳୁଛି ତାପରେ ଆମେ ବାହାର ଯିବା ଆଉ ସାଲାଡ଼ କଟା ହେଲାଣି ନା କଟା ହବ ସାଲାଡ଼ ନେଇ ଆସିବା କାଟିଦେବା ଭିତରେ ହଁ ହଁ ଭିତରୁ ନେଇ ଆସ ବର୍ତ୍ତମାନ ଏବେ ଆମର ସାଲାଡ଼ କଟା ଚାଲିଛି ସୁନିଲ କାଟୁଛି ଚନ୍ଦନ କାଟୁଛି ଆମର ସାଲାଡ଼ ଆମର ସୁନିଲ ସାନ ଭାଇଟା ଗୋଟେ ଏବେ ଆସି ପହଞ୍ଚିଲା ଆମ ପାଖରେ ତ ଲେଟ୍ ହେଲା କଣ ଆସିବା କଥା କହିଲା ମୁଁ ଟିକେ ବାଥରୁମ୍ ମଧ୍ୟ ଏଠି ପେଟ ଖାଲି କରିକି ଆଇଲି ପେଟଟା ଲୋଡ୍ ସକାଳୁ ଜଳିଖିଆଟା ବାହାର ନଥିଲା ତ ତୁ କ'ଣ କରୁଛୁ ଭାତ ଯାଉନି ଟି ଭାତ ରେଡି ଅଛି ପୁରା ଗୋଟା ଗୋଟା ଚାଉଳ ହେଇକି ଅଛି ଚିକେନ ଦେଖୁନୁ ବର୍ଷା ପୁଣି ତ ପକେଇଲାଣି ଚିକେନ ଦେଖା ହେଇଯାଇଛି ବର୍ଷା ପୁଣି ହେଲା ଆରେ ତୁ ଚିକେନ ବି ଗୋଟେ ଭଲ ନୁହେଁ ମୋର ଏବେ ବାହାରୁଛି ଭେଜ୍ ଯୋଉଟାକି ବିଶ୍ୱ ମୋ ପାଇଁ ଏବେ ସର୍ଭ କରୁଛି ଭେଜ୍ ଆଇଟମ୍ ଦେଖିବା କ'ଣ ହେଇଛି କ'ଣ ଅଛି ଭେଜ୍ ପନିର ଡାଲ ଫ୍ରାଏ ଡାଲଟା ଅଳ୍ପ ଦେ ଉପରେ ଦେ ବେଶୀ ପକାନା ବାସ୍ ଖେଳେଇକି ପକା ଗୋଟେ ମଝିରେ ଦେଇଦେବେ ବାସ୍ ସେ ଦେ ନା ଡାଲି ମୁଁ ଖାଇବିନି ଏତେ ଦେନ୍ ତୋର ନେକ୍ସଟ ଆଇଟମ୍ ହେଉଛି ପନିର ଗୁପ୍ତୁଗୁ ନା ପନିର ଗୁତୁ ଆରେ ଏଇଟା ତୋର ମୂର୍ଖଟା କିରେ ତଳୁ ରବରଟା ଖୋଲୁନୁ ରବର ନାହିଁ ଭାଇଟା ଏ ସୂତାଟା ଖୋଲୁନୁ କୋଉ ସ୍କୁଲରେ ପାଠ ପଢୁଥିଲୁ କେଜାଣି ଶଳା କେକେଆର ପିଲାମାନେ ସବୁ ଏଇଆ ଆଉ ଏଇଟା ମାଲଟା ମାଲଟା ନାହିଁ ଟକାଟା ଏଇଟା ସବୁ ଦେ ନା ଓନିଅନ୍ ପନିର ଫ୍ରାଏ ଜମେଇ ଦେଇଛି ଭାତ ଡାଲି ସାଲେଡ ତାପରେ ଆଉ ଟିକେ ତୋ ଘରେ ତୋ ଭାଗ ମଟନଟା କିଏ ଖାଇବ କିରେ ନା ତୋ ଭାଗର ମଟନଟା କିଏ ଖାଇବ ମୋ ଭାଗ ମଟନଟା ଘରେ ଅଛନ୍ତି ଟାଙ୍କା ବିଶ୍ୱ ଅଧ କିଲୋ କମ୍ ମଟନ ସେଟା ଇଆଡ଼େ ପଳେଇଗଲା ଆଉ ସିଆଡ଼ୁ ବୁଲିବ ଫୋନଟା କରାଉଛି ଏ ବିଜୁ ସାଲାଡ ଦେବେ ଆମର ଭୋଜି ଆଜି 7 ଜଣ ଭିତରେ ହେଉଛି ଚନ୍ଦନ ସୁନିଲ ଜିତୁ ବିଜୁ ଭାଇ ବାବୁନି ଏପଟେ ରହିଲା ଆମର ସ୍ୱ ଆଉ ଠିକ ଅଛି ଚାଲ ଯିବା ଖାଇବା
ଖାଇକି କହିବି କେମିତି କ'ଣ ହେଇଛି ଟେଷ୍ଟ। ମୁଁ ତ ଆଇଁଷ ଖାଉନି, ଆଇଁଷ କେମିତି ହେଇଛି କି ରେ? ତୁ ତ ରୋଷେଇ କରୁଛୁ ତ ଭଲ ହେଇଥିବ। ସୁନିଲ କହ କେମିତି ସୁନିଲ? ହାଣ୍ଡି ଖାଲି ହେଇଗଲା ଫାଷ୍ଟ ରାଉଣ୍ଡରେ। ଚନ୍ଦନ କରିଥିଲା ବା। ଠିକ୍ ଅଛି ଚାଲ ଯିବା। ମୋତେ ଗୋଟେ ହୋଟେଲ ଖାଇବା। କୋଉ ହୋଟେଲ ଆଣିଛୁ? ଭାଇନା ହୋଟେଲ। ଆଜି ଭାଇନା ହୋଟେଲ ଫ୍ରି ରିଭ୍ୟୁ। ବଢ଼ିଆ ହେଉଛି। ପଇସା ଦେଇ ଆସିଲି ଖାଇକି ଫ୍ରି ରିଭ୍ୟୁ କରୁଛୁ ନା। ପନିରଟା କମେଇ ହେଇଯିବେ। ଖାଇବା ପୁରା ଶେଷ। ଚିକେନ ହାଣ୍ଡି ପୁରା ଖାଲି। ଘରେ ସ୍ଲାବ ଡାକୁଛି, ତୁ କେମିତି ଏଇଠି ଚାଖିଆ କହି ଖାଉଛୁ, ଉଠି ପାରୁନୁ ବସୁଛୁ। ମୁଁ ଚାଖୁଛୁ ତୁ ଉଠି ପାରୁନୁ, ମାନେ ଏତେ ଖାଇଛୁ ଉଠି ପାରୁନୁ। ଭାତ ଟିକେ ରହିଲା ଯା ଅଳ୍ପ। ସବୁ ଭାତ କାଇଁ ଭାତ ଯଦି ଖାଇବ ଏଇ ଭାତ ଖାଉ। ଏଇ ଭାତ ବିରିୟାନୀ ଉପରେ ପକେଇଦେଲେ ହେଇଗଲା ଆଉ। ଦେଖିବା ଗୋଟେ କ'ଣ କରିବା ରାତିରେ। ଥଣ୍ଡା ଗୋଟେ ନେଇକି। ଏବେ ଆମର ଲଞ୍ଚ ସରିଲା। ଲଞ୍ଚ ପରେ ଏବେ ଆମର ଲୁଡୁ ଖେଳ ଚାଲିଛି। ଆମେ ହଉଛୁ ଟୋଟାଲି ବେକାରୀ ସିଡ୍ୟୁଲ। ବିଜୁ ଭାଇର ମୋର ହଉଛି ପାର୍ଟନର ସିଏସ୍କେ, ଆଉ ବିଶ୍ୱ ଆଉ ବାବୁନି ହଉଛନ୍ତି କେକେରା ଟିମ୍, ସରି କାକେରା ଟିମ୍। ଆଉ ଏବେ ଆରମ୍ଭ ଖେଳ। ଚ୍ୟାଲେଞ୍ଜ କ'ଣ କହିଦିଅ? ଚ୍ୟାଲେଞ୍ଜ କହିଦିଅ। ତାହେଲେ ତମେ କୁହ। ଚ୍ୟାଲେଞ୍ଜ ପାଇଁ ଆରିଆ ପାର୍ଟି ଟିମ୍ 5 ଜଣଙ୍କ ପାଇଁ ଥଣ୍ଡା ଆଉ ଅବକାରୀ ଜିନିଷ ଭିତରେ ପାନ ପୁଡ଼ିଆ ସିଗାରେଟ୍ ଯାହା ତମର ବିଶ୍ୱ ବାବୁ ପଇସା ନେଇଯା, ହାରିଯାଇଛୁ ସେମାନେ। ଚାଲ ଆରମ୍ଭ କର। କନଫିଡେଣ୍ଟଟା ଭଲ ଲାଗେ। ଦେଖିଥାନ୍ତୁ ଆପଣମାନେ ସାକ୍ଷୀ ରହିଲେ। ଆରମ୍ଭ ହଉ। ହାରିଆ ଟିମ୍ ନୂଆ ନୂଆ ଷ୍ଟାର୍ଟିଂରୁ ଦିଅନ୍ତି। ଏଇ ଦେଖ 5। ବର୍ତ୍ତମାନ ଆମେ ଜିତି ଯାଇଛୁ। ହାରିକି ଆଉ ମୁଁ ଦେଖ ହାରିକି ଭାଇ ଦେଖ ଆମେ ହାରିଛୁ ହେଲା। ୟେଲୋ ଡ୍ରେସ୍ ଭାଇ ତୁ ୟେଲୋ ଡ୍ରେସ୍ ପିନ୍ଧିଲୁ ଭାଇ। ୟେଲୋ ତ ତୋର ୟେଲୋ ଇଏରେ କଲା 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 ଭାଇ କଲା କଲା ଭାଇ ଭାଇ କଲା ଭାଇ ଭାଇ କଲା କଲା ଭାଇ କଲା। ଏବଂ ମୋ ସାଙ୍ଗ ମୋ ପାଇଁ ଆଣିଛି ଅମୁଲ କୁଲ ପୁରା କେଶର ପିସ୍ତା। ଜିତିଆ ଖୁସିରେ ଯେହେତୁ ଆମେ ଜିତିଛୁ, ଯେହେତୁ ବିଶ୍ୱ ହାରିଲା ଆଉ ତା ସାଙ୍ଗ ଜିତିଲା, ତା ସାଙ୍ଗ ପାଇଁ ଦେଇଛି। ସେ ଖୁସିରେ ଆଉ ବାବୁନି ପିଉଛି ଆପଣମାନେ କେହି ଜାଣିନାହାନ୍ତି, ଦେଶୀ ଦେଖେଇନି ଆପଣ ଭିଡିଓରେ କିଏ ଜିତିଲା କିଏ ହାରିଲା। ତିନିଟା ମ୍ୟାଚ୍ ଆପଣ ମାନେ ଅମୁଲ କୁଲ ଏନ୍ଜୟ କରନ୍ତୁ। ଆମର ଥଣ୍ଡା ଦେଖିବେ। ବିଜୟ ବି ପିଇ ସାରିଲେଣି। ଆଉ ଇଭିନିଂରେ ପ୍ଲାନିଂ କ'ଣ? ଭେଜ ବିରିୟାନୀକୁ ଚିକେନ ଲଲିପପ୍। ରାତି ପାଇଁ ଇଭିନିଂରେ ଇଭିନିଂ ସ୍ନାକ୍ସ। ପେଟ ଟିକେ ହାଲକା ଦେରେ ଭାଇ। ହଉ। ଓହୋ ବର୍ତ୍ତମାନ ବିଶ୍ୱ ତା ଗାଡ଼ି ଦେଇଛି ସର୍ଭିସିଂ କରିବା ପାଇଁ। ସର୍ଭିସିଂ ସରିଗଲା? ସର୍ଭିସିଂ ତା ଗାଡ଼ି ଏବେ ସରିଗଲା। ଆମେ ଏବେ ଯିବୁ ଫିଲ୍ମ ଦେଖିବାକୁ, ଯୋଦ୍ଧା ଫିଲ୍ମ। ଆଉ ଆଜି ତ ସରିଗଲା। ପାଗ ଟିକେ ଏବେ ଭଲ ଦେଇଛି। କାହିଁକିନା ଯେଉଁ ମେଘୁଆ ପାଗ ଥିଲା ଏବେ ଟିକେ କମିଯାଇଛି ଟିକେ ମେଘୁଆ ପାଗଟା। ତ ପଖାଳ ଦିବସ ତ ଆଜି ଗରମରେ ପାଳନ ହେଇଗଲା। ଏବେ ଯିବା ଯୋଦ୍ଧା। ଯୋଦ୍ଧା ଯିବା ତ? ଗାଟା ଥାଉ ଏଇଠି। ହଉ ଚାଲ ଦେଖିବା। ଚାଲ ଭାଇ ଆ ଜଲ୍ଦି ରେ। ନିଶା ମାନେ କି ନିଶା? ପଖାଳ ଶୋଇବୁ ପୁରା। ଆରେ ରିକ୍ଲାଇନର ନ ବସିଲେ ନିଦଟା ଜମେଇଲା। କ୍ୟାଚ୍ তুই ক্যাচটা ধর। କ୍ୟାଚ୍ ଧୋଇ ପାରୁନୁ ଗୋଟେ ଏଡେ ବଡ଼ ପ୍ଲେୟାର। ଡିଷ୍ଟାନ୍ସ ପକେଇଲୁ ନା। ଜଲ୍ଦି ଆପଣ ସରିଯିବ। ଜଲ୍ଦି ଆ। फाइनाली फिल्म सरीगला। विश्व बाथरूम जाइए से बाथरूम जाइए आसू तुम्हें लगे फिल्म ए ट्रेन में केते रेटिंग? देश प्रेमी ट्रेन रु 9 मोर 8 देवी।
ଏଇଥିପାଇଁ ଦେବି କି କ୍ଲାଇମାକ୍ସ ଭଲ ଥିଲା। ମୁଁ ଏଇଠି ଦେବି ଆଉ ଆମ ଓଡ଼ିଆ ଆକ୍ଟର ଗୋଟେ ଥିଲା ସେ ଭଲ ଆକ୍ଟିଂ କରିଛନ୍ତି ସିନିୟର ଆକ୍ଟର। ଆଉ ଏବେ କ'ଣ ପ୍ଲାନିଂ? ସକାଳୁ ତ ଭୋଜି ହେଇଗଲା, ଏବେ ଆମର ଫିଲ୍ମ ବି ହେଇଗଲା। ବେକାରୀ ସିଡ୍ୟୁଲ ଚାଲିଛି କାମ ତ କିଛି ନାହିଁ ଭାଇ, ବୁଲାବୁଲି କରିବା କଥା ଆଉ କ'ଣ କରିବା। ନାଇଁ ନାଇଁ କାମ ଚାଲିଛି ଯେହେତୁ ଆମେ ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇପାରିଲା 95 ଜବ୍ ହେଇପାରିଲା ହଁ ଯୋଉ ଘଣ୍ଟାଟେ ଖଟିବୁ ସେଇଥିରେ ହେଇଯାଉଛି ମାସ ଘର। ଆଗ କେବିଆର ନା କ'ଣ ଏବେ ହବ? ନାଇଁ ନାଇଁ ପେଟ ଫୁଲୁଛି ପଖାଳ ହଜମ ହେଇନି ପଖାଳ ତ ଗରମ ଖିଆ ହେଇଥିଲା ଆଜି, ପଖାଳ ଦିବସରେ ଗରମ ଆଉ। ପଖାଳ ପର୍ଯ୍ୟନ୍ତ ହଜମ ହେଇନି। ଠିକ୍ ଅଛି ଚାଲ ଯିବା। ହଉ ଗାଡ଼ି ଓଲା ନେଇକି ପଳେଇବା, ବାହାରିବା ଦେଖିବା, ତାପରେ କ୍ଲବ୍ରେ ଖଟିଫଟି କରିବା। ଯଦି ହେବ ଆଉ କିଛି ସିଡ୍ୟୁଲ୍ ରହିଲା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେବି, ନହେଲେ ନାହିଁ ଏଇ ଭିଡ଼ିଓକୁ ଏଇଠି ବନ୍ଦ କରିବା ଆଉ। ଠିକ୍ ଅଛି ଚାଲ ବାଏ।